ଭଟଲି ବ୍ଲକ ଅନ୍ତର୍ଗତ କେଶେପାଲି ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ସ୍ତରୀୟ ଯକ୍ଷ୍ମା ମୁକ୍ତ ସଚେତନତା ସଭା ଆଜି ଶୁକ୍ରବାର ଦିନ 11ଟାରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଯକ୍ଷ୍ମା ମୁକ୍ତ ଉପରେ ଆଲୋଚନା କରାଯାଇଥିଲା। ଏଥିରେ ପଞ୍ଚାୟତର ସରପଞ୍ଚ ସୁପାଳ ସାହୁ, ପିଇଓ ଉମେଶ ସେଠ, ଅଙ୍ଗନବାଡ଼ି କର୍ମୀ ମୀନା କୁମାରୀ ରଥ, ସୁନନ୍ଦା ଭୋଇ, ବାସନ୍ତୀ ମହାନନ୍ଦ, କଲ୍ୟାଣୀ ସା, ଚନ୍ଦ୍ରମା ଭୁଏ, ସିଏଚ୍ଓ ଶୁଭସ୍ମିତା ଦାସ, ଆଶାକର୍ମୀ ଜନନୀ ଥନାପତି, ପାର୍ବତୀ ସାହୁ, ନାଇବ ସରପଞ୍ଚ ପାର୍ବତୀ ଛତର, ଦଧିବାମନ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି କୁମୁଦିନୀ ପଣ୍ଡା, ୱାର୍ଡ ମେମ୍ବର ଥିବିରି ଭୁଏ, ଜିକେଏସ୍ ମେମ୍ବର ସରସ୍ୱତୀ ନାୟକ, ପାର୍ବତୀ ସାହୁ, ଚନ୍ଦ୍ରମା ଭୁଏ, ଡିଲେଶ୍ୱରୀ ପଟେଲ, ସହାୟିକା ପୁଷ୍ପାଞ୍ଜଳି ସରାଫ, ସାବିତ୍ରୀ ସା, ଅମୃତ ସୁନା, କଳ୍ପନା ସାହୁ, ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଜିକେଏସ୍ ସଭ୍ୟା, ପ୍ରସୂତି, ଗର୍ଭବତୀ ମହିଳା, କିଶୋରୀ ବାଳିକାମାନେ ଉପସ୍ଥିତ ଥିଲେ। ସିଏଚ୍ଓ ଶୁଭସ୍ମିତା ଦାସ ଏହାର ଉଦ୍ଦେଶ୍ୟ ଜ୍ଞାପନ ପ୍ରଦାନ କରିଥିବା ବେଳେ ପିଇଓ ଉମେଶ ସେଠ ଯକ୍ଷ୍ମା ମୁକ୍ତ ଉପରେ ବୁଝାଇଥିଲେ। ଏହି ଯକ୍ଷ୍ମା ମୁକ୍ତ ସଚେତନତା ସଭା ପରେ ଫାଇଲେରିଆ ଔଷଧ ସେବନ ଉପରେ ମଧ୍ୟ ବିଶେଷ କରି ଆଲୋଚନା କରାଯାଇଥିଲା। ଶେଷରେ ମୀନାକୁମାରୀ ରଥ ଧନ୍ୟବାଦ ଅର୍ପଣ କରିଥିଲେ।